ନମସ୍କାର, ୱେଲକମ୍ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ଭାରି ଦୁଃଖ ମନ, କାହିଁକି ନା ଆଜି ହେଉଛି ସୁକୁଟ ଥିଲେ, ପ୍ରିୟଙ୍କା ଥିଲେ, ସେ ଆଜି ପଳେଇଲେ ତାଙ୍କ ଘରକୁ। ଆଉ ଆମେ ଭାରି ଦୁଃଖ। ଚାଲନ୍ତୁ ପଚାରିବା ସୁକୁଟକୁ କ'ଣ ତାଙ୍କ ରିଏକ୍ସନ୍ କ'ଣ ଅଛି। ଲାଷ୍ଟ ଦିନ ବା ଆଜି ସମସ୍ତେ ମିଳିମାସିକି ଖାଇଦେଉଛୁ, ମାନେ ପ୍ରିୟଙ୍କା ଆଉ ଏଣ୍ଡ ସୁକୁଟ, ମାନେ ଦୁଇଟା ନା, ସେ ଆଜି ପଳେଇବେ ଘରକୁ। ଶୁଭମ ବାବା ଭାରି ଖୁସିରେ ନାଚୁଛନ୍ତି, ସେ ପଳେଇବ ଟିକେ ମାଉସୀ। ବସିଛନ୍ତି, କ'ଣ ହେଇଛି? ବିଦାୟ ରଜନ ଦେଖିବା, ଏଇ ବସିଛନ୍ତି ବିଦାୟ, ତାଙ୍କର ଏବେ ନେବେ ଲାଷ୍ଟ ଖାଇବା ଆଜି। ଆଉ ଏଇ ଲାଷ୍ଟ ଖାଲି ଲାଷ୍ଟ ଖାଇବା, ଆଉ ଲାଷ୍ଟ ଖାଇବା। ଶୁଭମ ବାବା ଭାରି ଖୁସି ହେଉଛି, ଟଙ୍କା ବାହାରି ସାରିଲେଣି, ତାଙ୍କ ଘରକୁ ଯିବେ ବୋଲିକି। ଆମର ଆଜି ବହୁତ ଦୁଃଖର ବିଷୟ, ତାଙ୍କ ମନୀଷା ବର୍ତ୍ତମାନ ପାଇଁ ଦେଖନ୍ତୁ ପାଉଁଜି ତାଙ୍କୁ ପିନ୍ଧେଇ ଦେଉଛନ୍ତି। ଏଇଟା ତାଙ୍କ ପାଇଁ ଗିଫ୍ଟ ଦିଆହେଇଛି, ଆସିଥିଲେ ଯେଉଁ ଦେଖନ୍ତୁ ପାଉଁଜିଟା ପିନ୍ଧେଇ ଦେଉଛନ୍ତି ପ୍ରିୟଙ୍କାକୁ। ନାଇଁ କ'ଣ ଆଜି ଯାଉଛ, କ'ଣ କେମିତି ଫିଲ୍ ହେଉଛି ତୁମକୁ, କ'ଣ ପାଇଁ ଦୁଃଖ ଲାଗୁଛି, କ'ଣ ପାଇଁ ଦୁଃଖ ଲାଗୁଛି? ହଁ ଛାଡ଼ିଯିବ, ତମକୁ କିଏ କହୁଛି ଛାଡ଼ିଯିବ ପାଇଁ, ରହୁ ନା ଯିବାକୁ ହେବ। ନାଇଁ ତେଣୁ ତାଙ୍କ ସିଷ୍ଟର ବର୍ତ୍ତମାନ ପାଇଁ ତାଙ୍କୁ ହେଉଛି ପାଉଁଜି ପିନ୍ଧେଇ ଦେଉଛନ୍ତି, ଏଇ ପାଉଁଜିଟା ତାଙ୍କୁ ଦିଆହେଇଛି ଦେଖନ୍ତୁ। ଆଉ ଏତେ ଦିନ ଯେଉଁ ରହିଲ, କ'ଣ ମାନେ କ'ଣ ତୁମର ରହସ୍ୟ, ଏତେ ଦିନ ରହିଲ ଯେଉଁ, କେମିତି ତୁମକୁ ଲାଗିଲା ଏଠି? ଭଲ ଲାଗିଲା, ବହୁତ ଭଲ ଲାଗିଲା, ଏନ୍ଜୟ କଲ। କାହିଁ ତ କାନ୍ଦଲୁ ବାହାରିନି ଆଖିରୁ, ପୋଛି ଦେଇଛନ୍ତି ଦେଖନ୍ତୁ, କାନ୍ଦୁଥିଲେ ସେ ବର୍ତ୍ତମାନ ପୋଛି ଦେଇଛନ୍ତି, ଦେଖିପାରୁଛନ୍ତି। ଆଉ ଇଏ ଗୋଟେ ଇଏ ଦେଖନ୍ତୁ, ଗୋଟେ ହେଉଛି ଦେଖିପାରୁଛନ୍ତି, ତାଙ୍କର ହେଉଛି ଗୋଟେ ଗୋଡ଼ ସରିଯାଇଛି, ଆଉ ଗୋଟେ ଗୋଡ଼ ବନ୍ଧା ଚାଲିଛି ଦେଖନ୍ତୁ। କ'ଣ ମନୀଷା ତମର କ'ଣ ଇଏ, ଇଏ ଚାଲିଛି ଦେଖ, ଚାଲିଛି ଦେଖ, ମାନେ ଇଏ ପିନ୍ଧା ପିନ୍ଧି ଚାଲିଛି, ପାଉଁଜି ବନ୍ଧା ଚାଲିଛି, ନଖ ଇଏ ବଥା ହେଇଯାଇଛି ବୋଲି ଦାନ୍ତରେ ଦେଖନ୍ତୁ, ଦାନ୍ତରେ ଇଏ କରାହଉଛି। ଶୁଭମ ବାବା ଆସିଲେ ଆଜି, ତମ ରିଏକ୍ସନ କ'ଣ, ମୁଁ ସେଇଆ ଦେଖିବା ପାଇଁ, ଯେଉଁ ଏତେ ଦିନର ଥିଲ ରିଏକ୍ସନ କ'ଣ, ପାଉଁଜ ଦେଖ, ଏଇ ପାଉଁଜ ଆମେ ଦେଇକି ତାଙ୍କୁ ବିଦା କରୁଛୁ ଆଜି। ବାବା ଦେଇଦିଅ, ମାଉସୀ ଯିବେ ବା ତାଙ୍କ ଘରକୁ, ବାବା ଦେଖନ୍ତୁ ଦଉନାହାନ୍ତି, ତାଙ୍କ ମାଉସୀ କିଛି ଛାଡ଼ୁନାହାନ୍ତି, ତା ତ ପଟ ପଟ ହେଇ ଥରୁଛି। ଆଉ ମନୀଷା ତମେ କ'ଣ କହିବ, ତମ ଭଉଣୀ ଯାଉଛନ୍ତି ଆଜି, ତମର କ'ଣ ରାୟ, କେତେବେଳେ ମୁଁ ତ ଯାଇ ଦେଖିପାରିଲିନି କାହିଁ, କେତେବେଳେ କାନ୍ଦୁଥିଲା, କୋଉଠି କାନ୍ଦ ତ ଆସୁନାହିଁ, ସେ ତ ଆଖିରୁ ଖାଲି ହସ ଆସୁଛି, କୋଉଠି କାନ୍ଦ କାହିଁ, ହଁ ମନ ଦୁଃଖ ହବ, ମୋର ତ ଭାରି ମନ ଦୁଃଖ ହେଉଛି, ତମେ ସବୁ ପଳେଇବ ଆଉ କ'ଣ କରିବା। ଦେଖନ୍ତୁ ବୋଧେ ପ୍ରିୟଙ୍କା ବ୍ୟାଗ ଧରିଲେଣି, ବ୍ୟାଗରେ ସବୁ କ'ଣ ଅଛି, ଡ୍ରେସ୍ ହଉ, ହଁ ଦେଖିପାରୁଛନ୍ତି, ଦେଖି ହଉନି ଏତେ ଓଜନ, ଭଲ ରହିବ ଟିକେ ଦେଖନ୍ତୁ ଇଏର।
ଦେଖନ୍ତୁ ତାଙ୍କର ଖୁଜିଆ ଲାଗିଛି ବର୍ତ୍ତମାନ ପାଇଁ ଏଇଠି ଅଛି ନା ଏଇ ଦୁଇଟା ସକ୍ସ ଏଇଠି ପଡ଼ିଛି ବର୍ତ୍ତମାନ ପାଇଁ ମୁଁ କାହିଁକି ବହୁତ ଦୂର ଯିବି ମୋତେ ନିହାତି ବୁଟ୍ ପିନ୍ଧିକି ଯିବାକୁ ପଡ଼ିବ ମାନେ ହେଉଛି ଥଣ୍ଡା ଲାଗିବ ଫେରିଲା ବେଳକୁ ଷ୍ଟାଇଲ ମାରିକି ଯିବା ଶ୍ୱଶୁର ଟିକେ ଯାଉଛ ଷ୍ଟାଇଲ କିଛି ନାହିଁ ଟିକେ ମାନେ ବୁଟ୍ଟା ନ ପିନ୍ଧିକି ଗଲେ ଭଲ ଲାଗିବ କାହିଁକି ନା ଥଣ୍ଡା ଲାଗିବ ଥଣ୍ଡା ଦିନିଆ ଆପଣ ନିଶ୍ଚୟ ଦେଖ ମୋ ଜ୍ୟାକେଟ ମୁଁ ମାନେ ଇଏ ଦେଖନ୍ତୁ ମୋର ଜ୍ୟାକେଟ ମାନେ ନେଇଯାଉଛି କାହିଁକି ନା ମୋତେ ଭାରି ଥଣ୍ଡା ହବ କାହିଁକି ମୁଁ ଆଇଲା ବେଳେ ମୋତେ ଭାରି ପ୍ରିୟଙ୍କାକୁ ଦେଖ ପ୍ରିୟଙ୍କାକୁ ଦେଖ ପ୍ରିୟଙ୍କା ଦେଖ ଗାଡ଼ି ରେଡି ହେଇଛି ଗାଡି ରେଡି ହେଇଛନ୍ତି ଗାଡ଼ି ଆଉ ସେ ପୁରା ଭାରି ହସୁଛନ୍ତି ଘରକୁ ଯିବେନି ଭାରି ହସୁଛନ୍ତି ଭାରି ହସୁଛନ୍ତି କାନ୍ଦ କାଇଁ ନାହିଁ ଦେଖିପାରୁନି କାନ୍ଦ ଆମର ସବୁ ଗାଡ଼ିରେ ବନ୍ଧା ସରିଛି ଏ ଗାଡ଼ି ମୋର ଆଜି ଲକ୍ଷ୍ମୀମତ ଗାଡ଼ି ଯିବ ଆଜି 100 କିଲୋମିଟର 200 କିଲୋମିଟର ଏଇଟା ମଧ୍ୟ ବାନ୍ଧ ଦେଖନ୍ତୁ ବନ୍ଧା ହେବ ନହେଲେ ଗାଡ଼ି ଚକ ବାଜିକି ସବୁ ମେଟେରିଆଲ ଯାହା ଅଛି ସବୁ ତଳେ ଖସି ପଡ଼ିବ ଭଲରେ ବାନ୍ଧିଦିଅ ବିଦାୟ ନେଇଗଲେ ଆମର ମଧ୍ୟ ଟିକେ ଭଲରେ ବାନ୍ଧ ନହେଲେ ରାସ୍ତାରେ ଖସି ପଡ଼ିବ ଦେଖାହଉଛି ଏଇ ଦେଖ ତମର ମନ ଦୁଃଖ ନାହିଁ ଏଇଠି ଧରିଲେ ଧରିଲି ମନ ଦୁଃଖ ନାହିଁ ବର୍ତ୍ତମାନ ପାଇଁ ଇଏ ହେଉଛି ପ୍ରିୟଙ୍କା ନା ମନୀଷାଙ୍କର ମନ ଦୁଃଖ ନାହିଁ ଆଉ ସେ ଘରେ ଖୁସି ଅଛନ୍ତି ଶୁଭମ ବାବା ଖୁସି ଅଛନ୍ତି ବାବା ଖୁସି ଅଛ ନା ହଁ ଆଉ ଇଏ ଆମର ବାଇ ବାଇ ତ ଚାଲିଲେ ଆଉ ବିଦାୟ ନେଉଛନ୍ତି ମାନେ ସେଇ ହିସାବରେ ଆଉ ଭଲ ସାଙ୍ଗରେ ବିଦାୟ ନେଉଛନ୍ତି ଯାଅ ଚାଲ ବିଦାୟ ବାବା ଟିକେ ନମ ହେଇଯାଅ ମାଉସୀ ନମ ହେଇଯାଅ ନମ ହେଇଯାଅ ଟିକେ ନମ ହେଇଯାଅ